ପଞ୍ଚମେ ବନ୍ଦିଲି ନନ୍ଦୀ ଭୁର୍କୁଟିକୁ ଷଷ୍ଠମରେ ମହାକାଳୀ ସପ୍ତମେ ବନ୍ଦିଲି ଶିବ ଗଣ ଅଷ୍ଟମରେ ନବମେ ବନ୍ଦନେ ନବଗ୍ରହ ପାଦେ ଦଶମେ ବିଷ୍ଣୁ ଦେବତା ଏକାଦଶରେ ବନ୍ଦନା କର ଅଷ୍ଟମେ ଦ୍ୱାଦଶେ ବନ୍ଦନା କରଇ କାମନା ପୁରୁଷୋତ୍ତମ ମଣ୍ଡଳେ ଦାରୁକ ମନୁତି କମଲ ମୂରତି ଅପର ପହର ଜମ୍ବେଶ୍ୱରୀ ପାଦେ କୁଟିଏ ବନ୍ଦନା ବନ୍ଧିଲି ମାର୍କଣ୍ଡେଶ୍ୱର ଚରଣ ଯୁଗଲେ ଯେ ଅନେକ ବଇ କଳପ ବୃକ୍ଷକୁ କଳପେ ବନ୍ଦିଲି ବନ୍ଦିଲି କଲରା ହାଟ ଧନ୍ୟ ଲୋକନା କାଶୀ ବିଶ୍ୱନାଥ ଦେ ଜଗି ରହିଛନ୍ତି କମଳା ବିମଳା ସରଳ ଶୀତଳା ସକଳ କଲି ବନ୍ଦାନ କ୍ଷେତ୍ର ଦେବା ଦେବ ବନ୍ଦନା କର ଯେ ପୁଣ୍ୟ କର ପୂର୍ବ ଦିଗେ ମାତା ଘରୁଣୀ କମଳା ପଶ୍ଚିମରେ ହିଙ୍ଗୁଳାଇ ସାରଳା ଗଳ ବିଖ୍ୟାତ ହୋଇଛନ୍ତି ନମସ୍ତେ ଭୁବନେଶ୍ୱରୀ ମଧ୍ୟ ବନ୍ଦନା କରଇ ନମସ୍ତେ ସିଂହ ବାହିନୀ ଶଙ୍ଖ ଚକ୍ର ଧରି ଆସୁ ବିଜେ କରି ଦେ ଆଠଗଡ଼ ମଧ୍ୟ ବନ୍ଦନା କରଇ କନକ ଦୁର୍ଗା ଚରଣ ବରହ ବନ୍ଦଇ ଯେ ତଳସରେ ତଳ ବାଣପୁର ଖଣ୍ଡେ ଭଗବତୀ ଜଲେ ନୂଆ ଗড়େ ବାଦୁରାଇ ରଣପୁରେ ମଣି ନାଗକୁ ବନ୍ଦିଲି ଯେ ବାନ୍ତି ଗড়େ ଚଚି